বাঁ পুটুকু ଭିୟର, ଆମେ ଏବେ ଆସି ପହଞ୍ଚିଯାଇଛୁ ଗୋଟେ ସୁନ୍ଦର ଜାଗାରେ, ଯେଉଁଟାକି ହେଉଛି ସଖୀବଟ। ଏଇଟା ପୁରାଣରେ ବର୍ଣ୍ଣିତ ଅଛି। ଏଇଠି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକ ବି ଦେଖିଛନ୍ତି ପ୍ରଭୁଙ୍କର ଆସିବା ଯିବା ବିରାଟ ତାଳୁ ଯୌଥ ପ୍ରଭୁ ଯାଉଥିବେ, ଏଠୁ ଶୟନ କରିକିରି ଘରୁ ଆସୁଥିବେ, ଏମିତି ସବୁ ଜିନିଷ ସମୟକ୍ରମେ ଏ ଜାଗାରେ କିନ୍ତୁ ଆମର ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ଯେଉଁଟାକି 1400ରୁ 1515 ଖ୍ରୀଷ୍ଟାବ୍ଦ ମଧ୍ୟରେ 1450 ବର୍ଷ ଭିତରେ ସବୁ ସଖାମାନେ, ଏତେ ଡିଫରେନ୍ସ ବି ନୁହଁ, ଆହୁରି ପାଖାପାଖି 30 ବର୍ଷ ଭିତରେ ସବୁ ସଖାମାନେ ଜନ୍ମଗ୍ରହଣ କରିଦେଇଛନ୍ତି, ଯେଉଁଟାକି 1450-1500 ଭିତରେ ପଞ୍ଚସଖା ଜନ୍ମଗ୍ରହଣ କରିଛନ୍ତି। ପଞ୍ଚସଖାଙ୍କ ଭିତରୁ ଅନନ୍ତ ସଖା ପ୍ରଥମେ ଆସିଛନ୍ତି ଏ ଜାଗାକୁ, ଶିଶୁ ଅନନ୍ତ ଏଇ ବାଟ ଦେଇ ଖସାଡ଼ି ଯାଇଛନ୍ତି, ଏ ଜାଗାରେ ଯାଇଛନ୍ତି। ସମୟକ୍ରମେ ପଞ୍ଚସଖା ଆସିଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ସମସ୍ତ ପଞ୍ଚସଖା ମାନେ ଆସିଛନ୍ତି। ତାଙ୍କର ଏଠି ବସିବା ମେଳି ହେଇଛି, କାରଣ ଯୁଗ ଯୁଗର ଘଟଣା ଏଠି ବର୍ଣ୍ଣିତ। ତାଙ୍କର ସବୁ ଆସିଛନ୍ତି, ଅଷ୍ଟସଖୀ ଆସିଛନ୍ତି, ରାଧାକୃଷ୍ଣଙ୍କ ସହିତ ରାସ ଲୀଳା କରୁଛନ୍ତି। ତେଣୁକରି ସେଠି ଯେଉଁ ଅଷ୍ଟସଖୀଙ୍କ ଭିତରୁ ତୁଳସୀ ସଖୀ ଯିଏ, ସେ ଏଇ ଜାଗାର ମନୋରମ ଦୃଶ୍ୟକୁ ଦେଖିକି ଆଉ ଫେରି ନାହାନ୍ତି, ସେ ଏଇ ଜାଗାରେ ରହିଯାଇଥିଲେ। ରହିଗଲା ଭିତରେ ଏଠୁ ଯାଇକରି ଏଠି ବଳିରାଜ ଗୋଟେ ଗାଁ ଅଛି, ସେ ଜାଗାରେ ଗୋଟେ କୁଦଟି ଅଛି, ସେ ଜାଗାରେ ଅଳ୍ପ ସମୟ ରହିକରି ବର୍ତ୍ତମାନ ଯେଉଁଟାକି ଆପଣଙ୍କର ବଗଡ଼ା ମରିଚାଣି, ସେ ବଗଡ଼ା ମରିଚାଣି ରୂପରେ ପୂଜା ପାଉଛନ୍ତି। ଏଇ ଜାଗାରେ ବଗଡ଼ା କିନ୍ତୁ ପ୍ରଥମେ ଏଠି ଥିଲେ, ଆଉ ଯେମିତି ବଳଦେବ ଇଚ୍ଛା କରି ଇଚ୍ଛାପୁର ଯାଇଛନ୍ତି, ବର୍ତ୍ତମାନ ଏଠି ମାନେ ତାଙ୍କର ଆଶ୍ରୟଟା ହେଉଛି ଏଠି ରାତିରେ ଆଶ୍ରୟ। ତେଣୁ ସେଇଭଳି ତୁଳସୀ ଦେଖି ସେଠିକି ଗଲେ ମଧ୍ୟ ଏଇ ଜାଗାକୁ ତାଙ୍କର ଭ୍ରମଣରେ ଆସନ୍ତି ରାତିରେ। ତେଣୁକରି ସେବେଠୁ ଯେଉଁ ତୁଳସୀ ସଖୀ ରହିଗଲେ ତା'ର ଏ ବଟର ନାଁ ହେଲା ସଖୀ ବଟ। ତେଣୁକରି ଏଠି ଯେଉଁ ଗୁପ୍ତକ୍ଷେତ୍ର ହେଲା, ବଳଦେବ ଯେଉଁ ଭିତରେ ଭାଗବତ ତପସ୍ୟା କଲେ ସେଠି ହେଲା, ଏଇଟା ହେଉଛି ଗୁପ୍ତକ୍ଷେତ୍ର। ଗଙ୍ଗା ଅଛି ବୋଲି ଯେତେବେଳେ ବଳଦେବ ସ୍ୱପ୍ନ ମାନେ ସ୍ୱପ୍ନ ହାତ ହେଲେ କୁଜଙ୍ଗ ରାଜାକୁ ଡଙ୍ଗାରେ ବସେଇଥିଲେ ନେବା ପାଇଁ, ସେ ଡଙ୍ଗାଟି ଏଇଠି ଅଛି, ଏଇଠି ଦବି ଯାଇଛି। ବଳଦେବ ଯେଉଁ ଆସିଥିଲେ ତାଙ୍କର କମଣ୍ଡଳ ହେଉଛି ଗୋଟା ସୁନାର ଗରା, ସିଏ ଅଛି, ଅନେକ ସୁନାର ଜିନିଷ ବି ଆସିଥିଲେ, ସମୟ ଆସିଲେ ସେ ବାହାରିବ ବାହାରିବ। ସେଇଦିନ ସେ ବାବା ସବୁ ପଦ୍ୟ ଆକାରରେ ଗାଇଯାଇଥିଲେ ପ୍ରଥମ ଦିନ, ଆଉ ସେଇଦିନ ଗୋଟେ ଦିନ ଶୁଣିଥିଲି, ତାପରେ ଆଉ ନାହିଁ। ନାଇଁ, ଏଇ ଯେଉଁ ବଟ ସହିତ ତାଙ୍କୁ ଯେଉଁ ସଖୀ ଯେଉଁ ତୁଳନା କରାହେଲା, ସେ କ'ଣ ପାଇଁ ସେମିତି କରାହେଇଛି? ଏଇ ଯେଉଁ ବଟ ବୃକ୍ଷର ସୃଷ୍ଟି ତାର ଗୋଟେ ରିଜିନ୍ ଅଛି, ସଖୀ ବଟ ହେଲା ଧର ତୁଳସୀ ସଖୀ ରହିଲେ ବୋଲି ସଖୀ ବଟ ହେଲା, କିନ୍ତୁ ବଟର ସୃଷ୍ଟି ହେଉଛି ଯେତେବେଳେ ବଳଦେବ ଆସିଛନ୍ତି ବ୍ରହ୍ମାଣ୍ଡରେ, ଯେଉଁ ସମୟରେ କଣ୍ଡରାସକୁ ବଧେ କରିଛନ୍ତି ରହିଛନ୍ତି, ଏମିତି ତାଙ୍କର 4-5 ପ୍ରକାର ଦାନ୍ତ ଗାଠିରେ ଦାନ୍ତ ହେଉଛନ୍ତି, ଲିମ୍ବ ସାଡ଼ା ବର ଓସ୍ତ
ଆଉ ଗୋଟେ କ'ଣ ହେଉଛନ୍ତି ପାଞ୍ଚ ପ୍ରକାର ଦାନ୍ତ କାଟିରେ ସେ ଦାନ୍ତ ଘଷନ୍ତି, ସେ ବର ଦାନ୍ତ କାଟିରେ ଦାନ୍ତ ଘଷିକି ସେଟାକୁ ପକାଇ ଦେଇଥିଲା। ହଁ, ଆଗରୁ ଅଲଗା ପ୍ରକାର ଜଙ୍ଗଲଟି ଥିଲା, କିନ୍ତୁ ବର ଗଛର ସୃଷ୍ଟି ଯେଉଁ ହେଇଛି ସେଠାରୁ ହେଇଛି ଦାନ୍ତ କାଟିଟା ମାନେ ପକାଇ ଦେଇଛନ୍ତି। ସେ ବଟ ବୃକ୍ଷଟି ହେଇକି ମହାଦ୍ରୁମରେ କ'ଣ ହେଉଛି ଯୋଉଟା କି ତିନି ହଜାର ଓହଳ ଥିଲା, 1999 ପୂର୍ବରୁ 3000 ଉର୍ଦ୍ଧ ଓହଳ ଥିଲା, ତା ଭିତରକୁ ନଈ ନଈକା ପଶୁଥିଲେ ଲୋକ। ବାତ୍ୟାରେ ଭାଙ୍ଗି ଯାଇଥିଲା, ବାତ୍ୟାରେ ଭାଙ୍ଗିଗଲା ପରେ ସେ ମନ୍ଦିର ଛୋଟିଆ ମନ୍ଦିର ଥିଲା, ତା ଗୋଟେ ବଢ଼େଇଲୁ, ଏ ମନ୍ଦିର ତିଆରି ହେଲା, ସେ ମନ୍ଦିର ତିଆରି ହେଲା, ସେଠି ମନ୍ଦିର ତିଆରି ହେଲା, ଘରଦ୍ୱାର ତିଆରି ହେଲା, କି ଯଜ୍ଞ କାର୍ଯ୍ୟକ୍ରମ ହେଲା, କିନ୍ତୁ ତା ପୂର୍ବରୁ ଏଟା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ଆମେ ପଛପଟରେ ସବୁ ଜମି ଉପରେ ଆମର ଦୋଳ ପୂର୍ଣ୍ଣିମାକୁ ନାଚ ଫାଚ ହେଉଥିଲା, କିନ୍ତୁ ତା ଭିତରେ ଏଭଳି ପରିବେଶ ସୃଷ୍ଟି ହେଇନଥିଲା। ବର୍ତ୍ତମାନ ଏଇ ଜାଗା କେତେ ଖଣ୍ଡେ ଅଛି ଠାକୁରଙ୍କର? ଆମର 1 ଏକର 56 ଡିସିମିଲ୍ ହେଉଛି ଆର ପରିମିତ, କିନ୍ତୁ ବର୍ତ୍ତମାନ ଯୁଆଡ଼କୁ ଗଛ ମାଡ଼ି ମାଡ଼ିକା ଯାଉଛି, ତା ଦେହରେ କି ହାତ ମାନୁଛନ୍ତି ସେ ବଢ଼ି ବଢ଼ି।